ନମସ୍କାର ସାଙ୍ଗମାନେ, ଆଜି ଏଇ ପିଆଜ ଶାଗରେ ଆସନ୍ତୁ ବନେଇବା ଗୋଟେ ରେସିପି। ସେଥିପାଇଁ ମୁଁ ଶାଗକୁ ଭଲସେ ବାଛି ଧୋଇ କାଟି ନେଲି। ତାପରେ ଆଉ କ'ଣ କରିବି, ଗ୍ୟାସ୍ ଲଗେଇ ରସ ବସେଇ ସେଥିରେ ପାଣି ଦେଇନେଲି। ତାପରେ ହଳଦୀ ପାଉଡର ଦେଇନେଲି। ପାଣି ଫୁଟିଲା ପରେ ଚାଉଳ ଦେଇ ଭଲସେ ଘୋଡ଼େଇ ନେଲି। ଏପଟେ ପିଆଜ ଶାଗରେ ଆଉ ଗୋଟେ ରେସିପି ପାଇଁ ପିଆଜକୁ ଚୁନ ଚୁନ କରି କାଟିନେଲି ଆଉ ଆଳୁକୁ ଭଲସେ କୋରି ନେଲି। ତାପରେ ପିଆଜ ଶାଗ, ଆଳୁ, ପିଆଜ ଦେଇ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ଆଉ ବେସନ ଦେଇ ଭଲସେ ଗୋଳେଇ ନେଲି। ତାପରେ କ'ଣ, ଥରେ ବନାନ୍ତୁ, ପୁରା କେରକେରା ଲାଗିବ ଯେ। ତାପରେ ଗ୍ୟାସରେ ତାୱା ବସେଇ ସେଥିରେ ଟିକେ ସୋରିଷ ତେଲ ଦେଇନେଲି। ସୋରିଷ ତେଲ ତାତିଗଲା ପରେ ପିଆଜ ଶାଗକୁ ଦେଇନେଲି। ତାପରେ ଗୋଟେ ଥାଳିରେ ଘୋଡ଼େଇ ନେଲି। ଗୋଟେ ପଟ ସିଝିଗଲାଣି, ତାକୁ ଆଉ ଗୋଟେ ପଟ ଲେଉଟାଇ ନେଲି। ଏବେ ଆମର ରେଡି ହେଇଗଲା ପିଆଜ ଶାଗର ବରା। ଏପଟେ ପରିବାକୁ କାଟି ନେଲି। ଚାଉଳ ସିଝିଗଲାଣି, ସେଥିରେ ପରିବାକୁ ଦେଇନେଲି। ପରିବା ସିଝିଗଲା ପରେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇନେଲି ଆଉ କାଟି ରଖିଥିବା ପିଆଜ ଶାଗକୁ ଦେଇନେଲି। ଏ ହେ, ଆପଣମାନେ ଭାବୁଛନ୍ତି କି ମୁଁ ଲୁଣ ପକେଇନି। ଲୁଣ ପକେଇଛି ଯେ, ଆଉ କହିବା ପାଇଁ ମନେ ନାହିଁ। ବିନା ଲୁଣରେ କଣ କୋଉ ତରକାରୀ ବି ସ୍ୱାଦ ଲାଗେ? ଏବେ ଫୁଟଣ ପାଇଁ ମୁଁ ତେଲରେ ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ରସୁଣକୁ ଭଲସେ ଭାଜି ନେଲି ଆଉ କାଞ୍ଜିରେ ଫୁଟଣକୁ ଦେଇନେଲି। ଏବେ ଆମର ରେଡି ହେଇଗଲା ଗରମ ଗରମ ପିଆଜ ଶାଗର କାଞ୍ଜି। ଆଉ ଶୀତ ଦିନକୁ ଗରମ ଭାତ ସହ ଗରମ କାଞ୍ଜି ଆଉ ପିଆଜ ଶାଗର ବରା ଥିଲେ ଆଉ କଣ ଦରକାର ହେ?